ଏନ୍ତା ଦୁଃଖେ ମୋର ଛୁଆକେ ମୁଁ ରୋକିଛେଁ ଦାଦା, ମୋତେ ସାହାଯ୍ୟ। ପାଣିକୁ ଖେଳ ପଡ଼ିଆ କରିଥିବା ମମତା ଏବେ ଦୁଃଖର ନଈରେ ପହଁରୁଛନ୍ତି। ସନ୍ତରଣ କରି ହାତେଇଥିବା ଅନେକ ପୁରସ୍କାର ଏବେ ଆଉ ତାଙ୍କ କାମରେ ଲାଗୁନି। ଭାଗ୍ୟ ଏମିତି ପୁରସ୍କାର ଦେଇଛି ଯେ ଲୁହ ସବୁ ପିଇବାକୁ ବାଧ୍ୟ ହେଉଛନ୍ତି ସିଏ। ଆମେ କହୁଥିବା କାହାଣୀ ଜାତୀୟ ସ୍ତରର ସନ୍ତରଣ କୁଇନ୍ ମମତା ଭୋଇଙ୍କର, ଯାହାଙ୍କ ଆର୍ଥିକ ଅବସ୍ଥା ଏବେ ସାଂଘାତିକ। ଘରେ ପଶିଲେ ମୁଣ୍ଡ ବାଜୁଛି, ଝାଟି ମାଟି ଲିପା ଘର, ବର୍ଷା ହେଲେ ଭୁଷୁଡ଼ିବ ଭୁଷୁଡ଼ିବ ବୋଲି ହେଉଛି। ଅନେକ ସନ୍ତରଣ ପ୍ରତିଯୋଗିତାରେ ପଦକ ପାଇଁ ରାଜ୍ୟ ତଥା ଦେଶକୁ ଗୌରବ ପହଞ୍ଚାଇଥିବା ଏହି ପ୍ରତିଭା ଏବେ ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଆଲୁଅ ପଡ଼ୁଥିବା ଗୋଟେ ଭଙ୍ଗା ଘରେ ରହୁଛନ୍ତି। ଝିଅ ପାଠ ପଢ଼ୁଛି, ହେଲେ ପଢ଼ା ଖର୍ଚ୍ଚ ବହନ କରିବାକୁ ତାଙ୍କ ପାଖେ ସମ୍ବଳ ନାହିଁ। ଓଡ଼ିଶାକୁ କ୍ରୀଡ଼ା ହବ୍ କରିବାକୁ ସରକାର ପ୍ରସ୍ତୁତ କରୁଥିବା ଲମ୍ବା ତାଲିକାରେ ମମତାଙ୍କ ନାଁ ଗାଁ ନାହିଁ, ଯାହାକୁ ନେଇ ଗତକାଲି ଏକ ଭିଡିଓ ଆମେ ପ୍ରକାଶ କରିଥିଲୁ। ଆଉ ସୌଭାଗ୍ୟ ଆଜି ପ୍ରଶାସନର ମୁଣ୍ଡିଆଳମାନଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ମମତା। ଆଶା କିଛି ଗୋଟେ ସାହାଯ୍ୟ ମିଳିବ। ଘଟଣା ସମ୍ବଲପୁର ଜିଲ୍ଲାର ୱାର୍ଡ ନମ୍ବର 26ର ସିଦ୍ଧେଶ୍ୱର କଲୋନୀ। ଏଇଠି ରୁହନ୍ତି ମମତା ଏବଂ ତାଙ୍କ ଝିଅ। ମମତା ନିତିଦିନ ଟ୍ରେନ୍ ଲାଇନ୍ କଡ଼ରେ ଶାଗ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ଝିଅ ବଡ଼ ହେଉଛି, ତାର ଭବିଷ୍ୟତ ବି ଅଛି, ଏଇ ଚିନ୍ତାରେ ପଡ଼ିଛନ୍ତି ମମତା। ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ବଖାଣିଛନ୍ତି। ଝିଅର ପାଠପଢ଼ା ସହ ଘର ଖଣ୍ଡେ ଓ ଚାକିରି ଖଣ୍ଡେ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ମଧ୍ୟ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। ମୋର ଦୁଃଖ ସବୁ ଜଣେଇ ସାରିଲି, ମୋର ସାର୍ଟିଫିକେଟ୍ ପତ୍ର ଦେଲି। ଆଜ୍ଞା ସାର୍ କହିଲେ କି ଅପେକ୍ଷା ଟିକେ କର, ଆଉ ଜିଲ୍ଲାପାଳଙ୍କୁ ତମ ବିଷୟରେ ଆମେ ଜଣାମୁ ବୋଲିକରି କହିଛୁ। ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ମୋତେ କୌଣସି ଜାଗାରେ ଜବ୍ଟେ ଦେଇଦେଉ, ଯେମିତି ମୋର ଛୁଆକେ ମୁଇଁ ପରିପୋଷଣ କରିକି ଆହୁରି ଭଲକି ରହିପାରିବି। ଏବେ ଦେଖିବାକୁ ରହିଲା ଏ ପ୍ରତିଶ୍ରୁତି ଫଳବତୀ ନା ପାଣିର ଗାର ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।